सो हे गाइस वेलकम वेलकम बैक टू माय न्यू वीडियो। पूरा आम आसी पहुँच जाइलु इमामी जगन्नाथ मंदिर, जोटा कि मोर ऑल टाइम फेवरेट। पहुँचला संध्या हो जाता, आलती टाइम रे पहुँचलु, जोटा कि सबुठ माने बेस्ट टाइम आलती टाइमटा। ये जगहटा मत सबुठ बहुत बढ़िया लगे कहीं एटी मंदिर चारिपटे पूरा गार्डन भाया सजाती। सबु सीजन रे ସବୁ ପ୍ରକାର ଫୁଲ ଲଗାନ୍ତି। ଶୀତ ସିଜନରେ ଶୀତ ଫୁଲ, ଖରା ସିଜନରେ ଖରା ଫୁଲ, ବର୍ଷା ସିଜନରେ ବର୍ଷା ଫୁଲ, ଏମିତି ଯେଉଁ ସବୁ ଲଗାନ୍ତି ସୁନ୍ଦର ଲାଗେ। ମୋତେ ସେଇଟା ହିଁ ବହୁତ ବଢ଼ିଆ ଲାଗେ। ଆଉ ଲାଇଟିଂ ୟାର ଏ ମନ୍ଦିରରେ ବି ବହୁତ ସୁନ୍ଦର। ଚାରିପଟେ ଏମିତି ଯେଉଁ ଗାର୍ଡେନ ଭଳିଆ ସଜା ହେଇଛି, ଇଏ ହିଁ ଆମ ମନ୍ଦିରର ଶୋଭା ବଢ଼ଉଛି। ଆଉ ଏଇ ମନ୍ଦିରରେ ଆପଣ ଟଙ୍କ ତୋରାଣି ପାଇଯିବେ, ଖାଇବା ପାଇଁ ଅଭଡ଼ା, ବିଭିନ୍ନ ପ୍ରକାର ଅଭଡ଼ା ମିଳିଯିବ, କାକେରା ମିଳିଯିବ, ଆଉ ପିଠା ପିଠା ବି ସବୁ ମିଳିଯିବ, ମାଲପୁଆ, ବହୁତ ଜିନିଷ ଏଠି ଖାଇବା ପାଇଁ ବି ମିଳିଯିବ ପ୍ରସାଦ। ସେଥିପାଇଁ ମୋତେ ଏଇ ଜାଗାଟା ବହୁତ ବଢ଼ିଆ ଲାଗେ। ଏଠି ଖାଇ ପିଇ ଆରାମରେ ଏଇଠି ଶାନ୍ତିରେ ବସିପାରିବେ, ଠାକୁର ଦର୍ଶନ କରିପାରିବେ। ତ ସେଥିପାଇଁ ମୋତେ ଏଇ ଜାଗାଟା ବହୁତ ବଢ଼ିଆ ଲାଗେ। ତ ଇମାମି ଜଗନ୍ନାଥ ମନ୍ଦିର ବୁଲି ସାରିଲା ପରେ ଆମେ କୁଆଡ଼େ ଗଲୁ ତ ନେକ୍ସଟ ଭିଡ଼ିଓରେ ଆପଣ ଜାଣିବାକୁ ପାଇବେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ନେକ୍ସଟ ଆହୁରି ଇଣ୍ଟରେଷ୍ଟିଂ ଜାଗା ମୁଁ ବୁଲେଇ ନେବି ଆପଣମାନଙ୍କୁ। ଥ୍ୟାଙ୍କ ୟୁ ଫର୍ ୱାଚିଂ। ଡୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍। ଜୟ ଜଗନ୍ନାଥ।